ଆଦିବାସୀ ଜମି ହସ୍ତାନ୍ତର ଅଧ୍ୟାଦେଶକୁ ନେଇ ବଢ଼ୁଛି ବିବାଦ, ଜିଦ୍‌ରେ ଅଟଳ ସରକାର। ଅଧ୍ୟାଦେଶ ପ୍ରତ୍ୟାହାର ଦାବିରେ ଲଗାତାର ଦ୍ୱିତୀୟ ଦିନରେ ବିଧାନସଭାରେ ହଙ୍ଗାମା। ରାଜ୍ୟପାଳଙ୍କୁ ଭେଟି ଫେରାଦ ହେଲେ ବିଜେପି ବିଧାୟକ ଦଳ। ପ୍ରତ୍ୟାହାର ନକଲେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବାକୁ ଚେତାବନୀ ଦେଲା କଂଗ୍ରେସ। ଉଦ୍ବେଗ ପ୍ରକାଶ କଲେ ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। ଲଗାତାର ଦୁଇ ଦିନ ଧରି ବିଧାନସଭାରେ ବିରୋଧୀଙ୍କ ହଙ୍ଗାମା। ଆଦିବାସୀ ଜମି ହସ୍ତାନ୍ତର ଅଧ୍ୟାଦେଶ ପ୍ରତ୍ୟାହାର ପାଇଁ ବିରୋଧୀଙ୍କ ଜୋରଦାର ପ୍ରତିବାଦ, ମାତ୍ର ଜିଦ୍‌ରେ ଅଟଳ ସରକାର। ପ୍ରତ୍ୟାହାର ପାଇଁ ଦେଖାଉନାହାନ୍ତି ଆଗ୍ରହ, ଯେଉଁଥିପାଇଁ ଅଧ୍ୟାଦେଶ ପ୍ରତ୍ୟାହାର ସହ ଗୃହର ସ୍ଥିତି ବିଷୟରେ ରାଜ୍ୟପାଳଙ୍କ ପାଖରେ ଫେରାଦ ହୋଇଛି ବିଜେପି। ବିଧାନସଭାରୁ ରାଜଭବନ ଅଭିମୁଖେ ପଦଯାତ୍ରାରେ ଯାଇ ରାଜ୍ୟପାଳଙ୍କୁ ଦାବିପତ୍ର ଦେଇଛି ବିଜେପି ବିଧାୟକ ଦଳ। ପରେ ଅପରାହ୍ନ ଅଧିବେଶନରେ ରାଜସ୍ୱ ମନ୍ତ୍ରୀଙ୍କ ଅପରିପକ୍ୱ ଅଧ୍ୟାଦେଶ ବିବୃତ୍ତିକୁ ନେଇ ବର୍ଷିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଓ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝି, ଯାହାର ଜବାବ ରଖିଛି ବିଜେଡି। ଆଦିବାସୀଙ୍କର ଜମିକୁ ଯେଭଳି ଭାବରେ ସେ ବିକ୍ରି କରିବା ପାଇଁ, ପୁଞ୍ଜିପତିମାନଙ୍କୁ ଦେବା ପାଇଁ ଯେଉଁ ମସୁଦା ଚଲେଇଛନ୍ତି, ଯେଉଁ ଚକ୍ରାନ୍ତ ଚଲେଇଛନ୍ତି, ଯେଉଁ ଷଡ଼ଯନ୍ତ୍ର ଚଲେଇଛନ୍ତି, ଆଦିବାସୀ ଲୋକମାନଙ୍କର ସମେତ ଓଡ଼ିଶାର ଲୋକମାନେ ଆଉ ନବୀନ ବାବୁଙ୍କୁ କ୍ଷମା ଦେବେ ନାହିଁ, ତାହାର ଜବାବ ଯେଉଁ ମାଗୁଛୁ, ସେ ଜବାବ ନ ଦେଲା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଜବାବ ମାଗିବ ଏବଂ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ କରିବ। ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳ ସଦସ୍ୟ ବୃନ୍ଦ ଯେତେବେଳେ ମହାତ୍ମା ଗାନ୍ଧୀଙ୍କର ତିନିଟା ମାଙ୍କଡ଼ ହୁଅନ୍ତି, କିଛି କୁହନ୍ତି ନାହିଁ, କିଛି ଦେଖନ୍ତି ନାହିଁ, କିଛି ଶୁଭେ ନାହିଁ, ସେ ସମୟରେ ସରକାର କେମିତି ଚାଲିଥିବ ଆପଣମାନେ ବୁଝି ଦେଖନ୍ତୁ। ମୁଁ ନିଶ୍ଚିତ ମନ୍ତ୍ରୀମାନଙ୍କୁ ଯଦି ଆପଣ ପଚାରିବେ, ସେମାନେ କେହି କହିପାରିବେ ନାହିଁ ତାହେଲେ ମନ୍ତ୍ରିମଣ୍ଡଳ କାହା ଦ୍ୱାରା ପରିଚାଳିତ, ସେମାନେ ଗୋଟେ କଣ୍ଢେଇ ଭଳିଆ, ତାଙ୍କୁ କିଏ ଖେଳୁଛି। ଜଣେ କୌଣସି ବ୍ୟକ୍ତି କହୁଛି ଏ ଜାଗାରେ ତୁମେ ସନ୍ତକ କର, ଦସ୍ତଖତ ଦିଅ, ସେ ଦସ୍ତଖତ ଦେଇ ଦେଉଛନ୍ତି। ବିଧାନସଭାରେ ଯେତେବେଳେ ଖର୍ଚ୍ଚ ଦାବି ଆଗତ ହେଇଥିଲା ବିଭିନ୍ନ ସମୟରେ, ଆପଣମାନେ ତ ଆଲୋଚନା କରି ପ୍ରସ୍ତାବ ଦେଇଥିଲେ, ଆପଣ ତ TSରେ ମଧ୍ୟ ପ୍ରସ୍ତାବ ଦେଇଥିଲେ, ଆଜି ଓହରିବାର କାରଣ କ'ଣ? ଆଜି ଓଲଟା କଥା କହିବାର କାରଣ କ'ଣ? ଏଠି ନ କହିକି ଦିଲ୍ଲୀ ଯାଅ, ଦିଲ୍ଲୀରେ ଯାଇକି ତୁମେ ମାର୍ଚ୍ଚ କର, ପାଟିତୁଣ୍ଡ କର, ସେଠୁ କିଛି ବ୍ୟବସ୍ଥା କର। ସେପଟେ ଗୃହ ବାହାରେ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟବ୍ୟାପୀ ଆନ୍ଦୋଳନର ଚେତାବନୀ ଦେଇଛି କଂଗ୍ରେସ। ଗୋଟିଏ କଥା ଅତ୍ୟନ୍ତ ସ୍ପଷ୍ଟ, ଆଦିବାସୀଙ୍କ ସ୍ୱାର୍ଥ ସୁରକ୍ଷା ବଦଳରେ ପୁନର୍ବାର ଆଉ ଏକ ଆଘାତ ଦେବାକୁ ଚାହୁଁଛନ୍ତି। ଅବିଳମ୍ବେ ଯେଉଁ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି, ସେ କ୍ୟାବିନେଟ୍ ବସି ଏହାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ, ତା ନହେଲେ କଂଗ୍ରେସ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ। ଅନ୍ୟପଟେ ରାଜ୍ୟ ସରକାରଙ୍କ ଏପରି ଅଧ୍ୟାଦେଶକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଛତିଶଗଡ଼ ରାଜ୍ୟପାଳ। କହିଛନ୍ତି ରାଜ୍ୟରେ ଆଦିବାସୀମାନେ ଅବହେଳିତ, ଆଦିବାସୀଙ୍କୁ ମାନବିକ ଅଧିକାରରୁ ବଞ୍ଚିତ କରା ନ ଯାଉ। ଆଦିବାସୀମାନେ ଅବହେଳିତ ବଞ୍ଚିତ ହୋଇଛନ୍ତି, ରାଜନୈତିକ ଲୋକ, ବ୍ୟୁରୋକ୍ରାଟ୍ସ ଏବଂ ସମାଜର ପ୍ରତିପତ୍ତିଶାଳୀ ଲୋକ ତାଙ୍କ ଜମିକୁ ବିଭିନ୍ନ ଉପାୟରେ ସବୁ ହଡପ କରିଛନ୍ତି। ଆଦିବାସୀମାନଙ୍କର ମାନବିକ ଅଧିକାର ସେଠାରୁ ତାଙ୍କୁ ବଞ୍ଚିତ କରା ନ ଯାଉ, ଏବଂ ସେଥିପାଇଁ ଯେଉଁ ଆଇନ ଅଛି ତାକୁ କଡ଼ାକଡ଼ି ଭାବରେ ଇମ୍ପ୍ଲିମେଣ୍ଟ କରା। ଅଧ୍ୟାଦେଶକୁ ନେଇ ବିବାଦ ବଢ଼ି ଚାଲିଥିବା ବେଳେ ଜିଦ୍‌ରେ ଅଟଳ ରହିବା ଏବଂ ତାକୁ ପ୍ରତ୍ୟାହାର ନ କରିବାକୁ ନେଇ ସରକାରଙ୍କ ଆଭିମୁଖ୍ୟ ଉପରେ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ ରୋଶନ ରଥ, ପ୍ରଦୀପ୍ତ ମହାପାତ୍ର ଏବଂ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपंक आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।